ନ୍ୟୁଜିଲାଣ୍ଡ ଦଳରେ ଦୁଇ ଭାରତୀୟ କ୍ରିକେଟର। ବର୍ତ୍ତମାନ ସମୟରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତର ବିଜୟ ସହିତ ବର୍ତ୍ତମାନ ସମୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ଭାରତକୁ ଜିତିବାକୁ ହେଲେ 245 ରନର ଆବଶ୍ୟକତା ମଧ୍ୟ ରହିଛି। ତା ପୂର୍ବରୁ ଆସନ୍ତୁ ଜାଣିବା, ନ୍ୟୁଜିଲାଣ୍ଡ ଟିମ୍ରେ କେତେ ଜଣ ଖେଳୁଛନ୍ତି ଭାରତୀୟ କ୍ରିକେଟର। ବର୍ତ୍ତମାନ ସମୟରେ ଆୟୋଜିତ ହୋଇଥିବା ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟେଷ୍ଟ ମଧ୍ୟରୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳା ଚାଲିଛି ଏବଂ ଏଥିରେ ଦୁଇ ଜଣ ଭାରତୀୟ କ୍ରିକେଟର ଯୋଗ ଦେଇଛନ୍ତି। ନ୍ୟୁଜିଲାଣ୍ଡ ଟିମ୍ରେ ଜଣେ ବ୍ୟାଟ୍ସମ୍ୟାନ୍ ରୂପେ ହୋଇଥିବା ବେଳେ ଆଉ ଜଣେ ବୋଲର ରୂପେ ଖେଳୁଛନ୍ତି ଭାରତୀୟ ଖେଳାଳି। ପ୍ରଥମ କ୍ରିକେଟର ହେଉଛନ୍ତି ରଚିନ ରବୀନ୍ଦ୍ର, ଯିଏକି ନ୍ୟୁଜିଲାଣ୍ଡ ଟିମ୍ରେ ବର୍ତ୍ତମାନ ସମୟରେ ଅଲରାଉଣ୍ଡର, ତା ସହିତ ବ୍ୟାଟ୍ସମ୍ୟାନ୍ ରୂପେ ନଜର ଆସିଛନ୍ତି ଏବଂ ପ୍ରଥମ ଟେଷ୍ଟରେ ଜବରଦସ୍ତ ପରଫର୍ମାନ୍ସ ଦେଖାଇଥିଲେ। ଆସନ୍ତୁ ନଜର ପକାଇବା ଦ୍ୱିତୀୟ ଭାରତୀୟ କ୍ରିକେଟରଙ୍କ ବିଷୟରେ। ସେ ହେଉଛନ୍ତି ନ୍ୟୁଜିଲାଣ୍ଡର ବୋଲର ଏବଂ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଟନ୍ତି ଅଜିତ ପଟେଲ, ଯିଏକି ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ନ୍ୟୁଜିଲାଣ୍ଡର ବୋଲର ରୂପେ ନଜର ଆସୁଛନ୍ତି। ଉଭୟ କ୍ରିକେଟର ଭାରତୀୟ ହେଲେ ମଧ୍ୟ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ଟିମ୍ରେ ନଜର ଆସୁଛନ୍ତି। ଜଣେ ଅଲରାଉଣ୍ଡର ରୂପେ ନଜର ଆସୁଥିବା ବେଳେ ଆଉ ଜଣେ ବୋଲର ରୂପେ ନଜର ଆସୁଛନ୍ତି ଏବଂ ରଚିନ ରବୀନ୍ଦ୍ର ଓ ଅଜିତ ପଟେଲ ଉଭୟ ଭାରତୀୟ ହେଲେ ମଧ୍ୟ ନ୍ୟୁଜିଲାଣ୍ଡ ଟିମ୍ରେ ସାମିଲ ହୋଇ ବର୍ତ୍ତମାନ ଭାରତୀୟ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ଭାଗ ନେଇ ଖେଳୁଛନ୍ତି। ଆପଣଙ୍କୁ ଆଜିର ଏହି ଖବରଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।